जय श्री राधे कृष्ण, नमस्कार, वेरी वेरी स्वीट मॉर्निंग। जो मानकर कुंभ राशि आउ तांकर फ्रेंड मिलिचंती कुंभ राशि किंवा पार्टनर मिलिचंती कुंभ राशि, सेम कुंभ राशि दि जण जेतले कनेक्ट होंती सेतले कोण होबो, ସେତେବେଳେ ସବୁ ବହୁତ ବଡ଼ କିଛି କାମ ହେଇଥାଏ ସୋସାଇଟି ପାଇଁକି। ଦୁଇ ଜଣ ଜିନିୟସ୍ ମାଇଣ୍ଡ କିମ୍ବା ଦୁଇ ଜଣ ବାଦଶା ନିଜକୁ ବନ୍ଧନହୀନ ଏକ ଭାବୁଥିବା ଗୋଟେ ଭିନ୍ନ ମଣିଷଙ୍କର ସହିତ ମିଶିଲେ ଯେମିତି ଗୋଟେ ନୂଆ କିଛି ଘଟେ, ସେମିତି ଏମାନଙ୍କର କଥାବାର୍ତ୍ତା ଆକ୍ଟିଭିଟିଜରୁ ଜଣାପଡ଼ିବ। ଏମାନଙ୍କ ଭିତରେ ପାଗଳାମୀ ଗୁଣ ବଢ଼ିଯାଏ ଆହୁରି ଅଧିକ। କଥାବାର୍ତ୍ତାରେ ଏମାନେ ପୁରା ଗାଁର ଧାନ ଚାଷ ଠାରୁ ମାର୍ସରେ ଏଲନ୍ ମାର୍ସ କ'ଣ କରୁଛି, କେମିତି ସବୁ ସ୍ପେସ୍ରେ ଯାଉଛି ରକେଟ୍, ଏ ବିଷୟରେ ବି କଥା ହେଉଥିବେ। ଦୁନିଆର ସବୁ ଟପିକ୍ରେ କଥା ହେବେ। ଏମାନଙ୍କର ପ୍ରାୟ ଜ୍ଞାନ ଚର୍ଚ୍ଚା ବି କରିଥାନ୍ତି କୌଣସି ବିଷୟରେ। ଧର ସଫ୍ଟୱେୟାର୍ରେ ଅଛନ୍ତି, ସଫ୍ଟୱେୟାର୍ରେ ବହୁତ କଥା ହେବେ। ଯଦି ଏଜୁକେସନ୍ରେ ଅଛନ୍ତି, ଏଜୁକେସନ୍ ବିଷୟରେ କଥା ହେବେ। ମୋଟିଭେସନାଲ୍ ଟକ୍ରେ ଅଛନ୍ତି, ସେ ବିଷୟରେ ହେବେ। ଆଷ୍ଟ୍ରୋଲୋଜିରେ ଅଛନ୍ତି, ଆଷ୍ଟ୍ରୋଲୋଜିରେ ବହୁତ କଥା ହେବେ। ଯେଉଁ ବିଷୟରେ ଏମାନଙ୍କର ଇଣ୍ଟରେଷ୍ଟ ଥାଏ ସେ ବିଷୟରେ କଥା ହେଇ ଚାଲିବେ। ଅଖଣ୍ଡ କଥାଙ୍କୁ ବହୁତ ଭଲ ଲାଗେ, କଥାବାର୍ତ୍ତା ହେବା, ଜ୍ଞାନ ଚର୍ଚ୍ଚାରେ ହେବେ, ବହୁତ ସମୟ ଚାଲେ। ଏମାନେ ବହୁତ ବନ୍ଧୁପ୍ରେମୀ ବି ଥାନ୍ତି, ଏଣୁ ଏମାନେ କେଉଁ ବିଷୟ ଛାଡ଼ିବେନି, ରଡ୍ ଠାରୁ ରକେଟ୍ ପର୍ଯ୍ୟନ୍ତ ଡିସ୍କସନ୍ କରି ଚାଲିବେ। ବହୁତ ଗପିକି ସମୟ ନଷ୍ଟ କରିଥାନ୍ତି ଏମାନେ। ଏମାନଙ୍କର ସାକ୍ଷାତ ହେଲେ ବହୁତ ଖୁସି ହେଇଯାଆନ୍ତି, ତାହେଲେ ଫ୍ରେଣ୍ଡକୁ ଦେଖା ହେଲା ଏକଦମ ସବୁ ଭୁଲି ଯାଆନ୍ତି, ଘର ଦ୍ୱାର, ଫ୍ରେଣ୍ଡ, ମାଆ ବାପା, ସବୁ ଘର ଅଲଗା ସବୁ ଭୁଲି ଯାଆନ୍ତି। ବେଳେବେଳେ କଥା ହଉ, ଦୁଇ ଜଣଙ୍କର ଆଖିରେ ଲୁହ ବି ଆସିଯାଏ, ଖୁସିର ଲୁହ ଏଇଟା। ଏମାନେ ଟିକେ ବନ୍ଧୁଙ୍କୁ ନେଇକି ବହୁତ ବ୍ରଡ଼ ମାଇଣ୍ଡରେ ଏମାନଙ୍କର ବନ୍ଧୁକୁ ହେଲ୍ପ କରିଥାନ୍ତି, ପରସ୍ପରକୁ ହେଲ୍ପ କରିଥାନ୍ତି। କିନ୍ତୁ ମ୍ୟାରେଜ୍ ଲାଇଫ୍ ଠାରେ, ଫ୍ରେଣ୍ଡ ଲାଇଫ୍ ଠାରୁ ମ୍ୟାରେଜ୍ ଲାଇଫ୍ରେ ଏମାନଙ୍କର ଟିକେ ଡିଷ୍ଟର୍ବ ଆସିଥାଏ। ପରସ୍ପରକୁ ଯଦି ମ୍ୟାନେଜ୍ କଲେ ମ୍ୟାନେଜ୍ ହେଇଯିବ। ଏମାନେ ଚାହାନ୍ତିନି ଯେ କାହାକୁ ଚେଞ୍ଜ କରିବା ପାଇଁକି, ନିଜକୁ ନେଇକି ଏମାନେ ମିଶିଲେ ନୂଆ କିଛି କରିଥାନ୍ତି। ଏମାନେ କି ମିଶିକି ବ୍ୟବହାର ଏମାନଙ୍କର ଗୋଟେ ଭିନ୍ନ ମଣିଷ ଭଳିଆ ଥାଇ ପରସ୍ପରକୁ ବୁଝିପାରିଥାନ୍ତି, କୌଣସି କଥା ବେଳେବେଳେ ଭୁଲି ଯାଆନ୍ତି। ଝଗଡ଼ା ହେଲେ ମଧ୍ୟ କେହି କାହାକୁ ଛାଡ଼ିବେନି, ଝଗଡ଼ା ହେଲେ ବି ପୁଣି କଥାବାର୍ତ୍ତା କରିବେ, ମାଫ୍ କରିଦିଅନ୍ତି। ମାନେ ହାୟର ରାଶି ଗୁଡ଼ାକ ହେଉଛନ୍ତି ଯେହେତୁ, ମାଫ୍ କରିବେ। କିନ୍ତୁ ସେ ଯଦି ବାରମ୍ବାର ସେମାନଙ୍କୁ କିଏ କାହାକୁ ବୁଝିପାରନ୍ତି ଏମାନେ, କିନ୍ତୁ ଗୋଟେ ବଡ଼ କାମ, ବଡ଼ ମିଶନରେ ଏମାନେ ବେଶୀ ସକ୍ସେସ୍ ହେଇପାରିବେ ନାହିଁ। ଯଦି ସେ ମିଶନଟା ହେଉଛି କିଛି ସୋସାଇଟି ପାଇଁକି କିମ୍ବା ଜ୍ଞାନ ରିଲେଟେଡ଼୍, କିଛି ସମ୍ ଏକ୍ସଟେଣ୍ଟ ହେଇପାରିବେ, କାରଣ ଏମାନେ ସମୟ ମ୍ୟାନେଜମେଣ୍ଟକୁ ବହୁତ ନଲେଜ୍ରେ ଛାଡ଼ି ଦିଅନ୍ତି। ପ୍ରାକ୍ଟିକାଲ ଆଡ଼କୁ ଗଲାବେଳକୁ ସେତେବେଳକୁ ସମୟ ଅଭାବ ହେଇଥାଏ ଏମାନଙ୍କ ଭିତରେ। କିନ୍ତୁ ଯଦି ରିସର୍ଚ୍ଚ କଲାର ମିଳିଗଲେ କିମ୍ବା ଏମାନଙ୍କର ଅତି ଫେଭରାଇଟ୍ର ଟପିକ୍ର ମିଳିଗଲେ ବହୁତ ସକ୍ସେସ୍ ହେଇଥାନ୍ତି। ଆଉ ଏମାନେ ଅନ୍ୟମାନଙ୍କୁ ହେଲ୍ପ କରିବା, କିଛି କାମ ଅନ୍ୟ ସୋସାଇଟି ପାଇଁକି କରିବା, ଏଇସବୁ କାମରେ ବି ବହୁତ ସକ୍ସେସ୍ ହେଇଥାନ୍ତି। ମିଶିଲେ ଦୁଇ ଜଣଙ୍କର ଫେଭରାଇଟ୍ ଟପିକ୍ ଏ ଦିଗରେ ଭଲ, ବହୁତ ଭଲ କରିଥାନ୍ତି। ଆଉ ଯଦି ସେଲ୍ଫିସ୍ ଏତେ ନଥାନ୍ତି, କିନ୍ତୁ ପରସ୍ପରକୁ ନେଇକି ବନ୍ଧୁଟା ବହୁତ ଭଲ ରିଲେସନ୍ ଥାଏ ପାର୍ଟନର ଠାରୁ, ଏ ରିଲେସନ୍ରେ ଏମାନେ ବହୁତ ସୁନ୍ଦର ଭାବରେ ନିଜକୁ ଗ୍ରହଣ କରିନିଅନ୍ତି, ପରସ୍ପରକୁ ଗ୍ରହଣ କରିଥାନ୍ତି। ମୀନ ରାଶି ଆଉ ତାଙ୍କର ମୀନ ରାଶି ସହିତ ଯଦି ଫ୍ରେଣ୍ଡ ହେଲେ, କିନ୍ତୁ ବହୁତ ପାର୍ଟନର ହେଇଯାଆନ୍ତି। ମୀନ ମୀନକୁ ପସନ୍ଦ କରନ୍ତି, ଲଭ୍ ମ୍ୟାରେଜ୍ ହୁଏ ବହୁତ, ମ୍ୟାକ୍ସିମମ୍ ପୁରା ମୀନ ମୀନକୁ ପସନ୍ଦ କରିକି ମ୍ୟାରେଜ୍ କରିବେ। ଆଉ ଫ୍ରେଣ୍ଡ ବି ହେଇଥାନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ଇମୋସନ୍, ଦୁଇ ଜଣ ହେଉଛନ୍ତି ଇମୋସନାଲ୍ ଫୁଲ୍, ବଟ୍ ପରସ୍ପରକୁ ବୁଝି ବି ପାରନ୍ତି ବେଳେବେଳେ, ବୁଝିକି ଅବୁଝା ବି ହୁଅନ୍ତି। ମ୍ୟାରେଜ୍ କଲେ ଜଣେ ଅନ୍ୟକୁ, ଜଣେ ଅନେଷ୍ଟି ଥାଏ ଆଉ ଜଣେ ଚିଟ୍ କରିଥା ଚାଲିଥାନ୍ତି ମ୍ୟାରେଜ୍ କଲା ପରେ। ସାଙ୍ଗ ହେଲେ ଭଲ ସାଙ୍ଗ ହେବେ, ବହୁତ ଦିନ ରୁହନ୍ତି ସାଙ୍ଗ ହିସାବରେ, ପରସ୍ପରକୁ ଦୁଃଖ ସବୁ ଗପନ୍ତି, ପରସ୍ପରକୁ ସେୟାର କରନ୍ତି, ଆଉ ସବୁ ଶୁଣନ୍ତି ବି, ତାର ଅଲଗା ସାଙ୍ଗ ବି ଶୁଣିବ। ଏମାନେ ପ୍ରଥମ ସାକ୍ଷାତ ହେଲେ ହବ କୌଣସି ପାଣି ଜାଗାରେ କିମ୍ବା ଫଙ୍କସନ୍ରେ,
କିମ୍ବା ହୋଟେଲରେ କିମ୍ବା ମନ୍ଦିର ପାଖରେ ଏମାନଙ୍କର ମିଟ୍ ହୋଇଥାଏ। ଏମାନଙ୍କ ଭିତରେ କିଛି ସବୁବେଳେ ଏକ୍ସଟ୍ରା ପ୍ରିପାରେସନ୍ ଚାଲିଥାଏ, ଟେଲିପାଥି ଥାଏ। ଉଭୟ ଉଭୟକୁ ଜାଣିପାରନ୍ତି, ବୁଝିପାରନ୍ତି, କହିବେ ଯେ ମୁଁ ଏହି ସମୟରେ ଭାବୁଥିଲି, ହଁ ମୋର ବି ମନେ ପଡ଼ୁଥିଲା ସେହି ସମୟରେ। ବହୁତ ସଫା ସୁତୁରା ଥାଆନ୍ତି, ହାର ଷ୍ଟାଣ୍ଡର୍ଡ଼ର ଗୋଟେ ଲାଇଫ୍, ଷ୍ଟାଣ୍ଡାର୍ଡ଼ର ଲାଇଫ୍ କରିବା ପାଇଁକି ଦୁଇ ଜଣ ଯାକ ଟ୍ରାଏ କରିଥାନ୍ତି, ଉଭୟ ବୁଝାଇଥାନ୍ତି। ଯଦି ଉଭୟ ପୁଅ ହେଲେ କିମ୍ବା ଉଭୟ ଝିଅ ହେଲେ ବହୁତ ବଢ଼ିଆ ରିଲେସନ୍, ବେଶୀ ଅଧିକ ଭଲ ଥାଏ, ବହୁତ ଲଭିଂ ପର୍ସନ୍ ଥାଆନ୍ତି। ମ୍ୟାରେଜ୍ ଲାଇଫ୍ରେ ବହୁତ ଡିଷ୍ଟର୍ବ ହୋଇଥାଏ, ଗୋଟେ ପାର୍ଟନର ବହୁତ ପୂଜାପାଠ କରନ୍ତି, ଆଉ ଗୋଟେ ପାର୍ଟନର କିଛି କରନ୍ତିନି, ନିଶା ଖାଆନ୍ତି, କଳି ଝଗଡ଼ା କରନ୍ତି, ପୁଣି ଅଲଗା ସାଙ୍ଗ ସହିତ ହୋଇଯାଆନ୍ତି, ପୁଣି ଆଉ ଜଣଙ୍କ ସହିତ ବି ରିଲେସନ୍ ରଖିଦିଅନ୍ତି, ପ୍ରଥମ ତାପରୁ ତାପରକୁ ପ୍ରଭାବିତ ହୋଇକି ଅଲଗା ଆହୁରି ଆଫାୟାର କରନ୍ତି, ଏମିତି ଗୋଟେ ପାର୍ଟନର କରିଚାଲନ୍ତି। କିନ୍ତୁ ବୁଝିପାରିଥାନ୍ତି, ଆଉ ଗୋଟେ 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 ପାର୍ଟନର ସବୁବେଳେ ଇମୋସନାଲ ବ୍ଲାକମେଲ୍ କରିଥାନ୍ତି, ଆଉ ଫେକ୍ ଧମକ ଦିଅନ୍ତି, ମୁଁ ସୁଇସାଇଡ଼ କରିବି, ମରିଯିବି, ମୋତେ ଯଦି ଛାଡ଼ିଦେଲେ ମୁଁ ଇଏ କରିବି, ତାପରେ ଝଗଡ଼ା କରିବେ, ପୁଣି ଭଲ ପାଇବେ। ଏଇଭଳି ବହୁତ ଡିଷ୍ଟର୍ବ ଲାଇଫ୍ ମ୍ୟାରେଜ୍ ଲାଇଫ୍ରେ ଚାଲିଥାଏ ସେମାନଙ୍କର। ଯଦି ଏମାନେ ଜଣେ ଇନସିକ୍ୟୁର ଫିଲ୍ କରନ୍ତି, ଗୋଟେ କେତେବେଳେ ଏସ୍କେପିଷ୍ଟ ଥାଆନ୍ତି, ଏମାନେ ଠିକ୍ ସମୟ ରାଇଟ୍ ସମୟରେ ଛାଡ଼ିକି ଭାଗିକି ପଳାଇଯିବେ, ଆଉ ଜଣେ ସବୁ ଦାୟିତ୍ୱ ନେଇକି ପିଲାମାନଙ୍କର ସମସ୍ତଙ୍କ କଥା ବୁଝୁଥିବ, ଏମାନଙ୍କ ଭିତରେ ଏଇଭଳି ବଣ୍ଡିଂ ଥାଏ। ଗୋଟେ ନେଗେଟିଭ ମାଇଣ୍ଡର ଥାଏ, ଗୋଟେ ପଜିଟିଭ ମାଇଣ୍ଡର ଥାଏ, ଗୋଟେ ସବୁକିଛି ଦାୟିତ୍ୱ ନେବ, ଆଉ ଜଣେ ଦାୟିତ୍ୱ ନେବନି। ଏମାନଙ୍କର ପାର୍ଟନର ହୋଇଗଲେ ଏମିତି ହୋଇଯାଏ, କିନ୍ତୁ ଲଭ୍ ଲାଇଫ୍ରେ ବହୁତ ବଢ଼ିଆ ଥାଏ ଏମାନଙ୍କର। ବହୁତ ରିସ୍କ ଷ୍ଟେପ୍ ନେବେ, ବହୁତ ରୋମାନ୍ସ କରିବେ, ବହୁତ ଭଲ ଫ୍ରେଣ୍ଡ ବି ହୋଇଥାନ୍ତି। ଜୁନ୍ 9 ରବିବାର, ଆଜି ଅଛି ଶିବ ବିବାହ ତଟ ନିର୍ମାଣ ନିମନ୍ତ୍ରଣ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ମିଥୁନରେ ଅଛନ୍ତି 2:08 ପର୍ଯ୍ୟନ୍ତ, ଆପରେ ଆସିବେ ପୁନର୍ବସୁ କର୍କଟକୁ। ଏଇ ପୁନର୍ବସୁ ନକ୍ଷତ୍ର ଆଜି ବୃଦ୍ଧି ଯୋଗ ଅଛି, କିଛି ନା କିଛି ସମସ୍ତଙ୍କ ଲାଇଫ୍ରେ କିଛି ସେଇ ରିପିଟ୍ ହେବ, କିଛି ସେମ୍ ଥିଙ୍ଗ କିଛି ଗୋଟେ ଘଟିବ। ଆଜି ସୂର୍ଯ୍ୟ ଉଦୟ ସମୟ 5:07, ସୂର୍ଯ୍ୟାସ୍ତ 6:24। ଆଜିର ଶୁଭ ସମୟ 7:00-9:34, 2:24-2:50, ଅପରାହ୍ନ 4:35-4:42, ସନ୍ଧ୍ୟା 6:21-7:47। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି କାନ ଫୋଡ଼େଇଲେ ବହୁତ ଭଲ, ବ୍ରତଘର କରିବା ପାଇଁକି, ଚୁଟି କାଟିବା ପାଇଁକି ଆଜି ବହୁତ ଶୁଭ ରହିବ। ଆଜିର ରାହୁକାଳ 4:42-6:21, କାଳବେଳା 11:46-1:24, 12:10-7:00-11:46। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶ୍ରୀରାମଙ୍କୁ, ହନୁମାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ବିଘ୍ନ ଦୂର ହେବ। ଆସନ୍ତୁ ଜାଣିବା ଆଜିର ଖୋରା ବିଷୟରେ। ଆଜିର ରବିବାର ସ୍ପେଶାଲରେ କହିବି ଆମର ଦୈନନ୍ଦିନ ପୂଜା ପାଠକୁ ନେଇକି କିଛି ସ୍ପେଶାଲ ଟିପ୍ସ। ମେଷ ରାଶି, ଖୁସି ଉତ୍ସାହୀ ରହିବେ, କାମ ବି ହେବ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ହେବ। ଯଦି ମନ୍ତ୍ର ଜପୁଛନ୍ତି, ଜପିଲା ବେଳେ ଆପଣ ଡାହାଣ ହାତକୁ କପଡ଼ାରେ ଗୋମୁଖୀରେ ଢାଙ୍କିକି ଜପିପାରିବେ, ନହେଲେ ମନ୍ତ୍ର ଯେତେବେଳେ ଜପୁଛନ୍ତି ଯଦି ଗୋମୁଖୀ ନ ରଖିକି କପଡ଼ାରେ ଯେଉଁ ମାଳାରେ ନ ଜପିବେ, ଯଦି ସେମିତି ନ କରୁଛନ୍ତି, ଆପଣ ଜପିଲା ବେଳେ ସାଉଣ୍ଡ କରିକି ଜପନ୍ତୁ ନାହିଁ, ମନେ ମନେ ବସିକି ଧ୍ୟାନର ସହିତ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ବିଭିନ୍ନ ଦିଗରୁ କିଛି ଖବର ଆସିବ, କଥାବାର୍ତ୍ତା ହେବେ, ଅର୍ଥକୁ ନେଇକି କିଛି, ଖାଦ୍ୟକୁ ଆଜି ଖାଦ୍ୟକୁ ନେଇକି କିଛି ଆପଣଙ୍କର ବହୁତ ଇଫେକ୍ଟ ରହିବ। କାହା ସହିତ କିଛି କହିବାକୁ ଅଛି, ସେ କଥାକୁ କହିବେ କି ନାହିଁ, ଆଜି ଚିନ୍ତାରେ ରହିଯିବେ। ଜପ ବେଳରେ ଆସନରେ ବସିକି ଜପ କରନ୍ତୁ, ଭୂଇଁରେ ବସନ୍ତୁ ନାହିଁ। ଟିକେ ଯେତେବେଳେ ଜପ ଆରମ୍ଭ କରୁଛନ୍ତି, ଭୂମିକୁ ହାତରେ ଛୁଇଁକି ଟିକେ ଆଖିରେ କିମ୍ବା ମୁଣ୍ଡରେ ଲଗାନ୍ତୁ, ଆଉ ସେହି ସମୟରେ କୁହନ୍ତୁ ଯେ ଏବଂ ଇନ୍ଦ୍ରାୟ ନମଃ। ମିଥୁନ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଭଲରେ ହେଇଯିବ, କିଛି ସଜାଡ଼ିବାକୁ ଚାହିଁବେ, ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଖାଦ୍ୟ ବି ବହୁତ ଭଲ ମିଳିବ।
ସଂକ୍ରାନ୍ତି ଅମାବାସ୍ୟା ସନ୍ଧ୍ୟା ସମୟ 12ଟା ରାତ୍ର ଏଇ ଦିନରେ ଆଉ ରବିବାର ଦିନ ତୁଳସୀ କେବେ ତୋଳିବେ ନାହିଁ ରାତ୍ରରେ ଆଉ ଦ୍ୱାଦଶୀରେ ମଧ୍ୟ ଏକାଦଶୀ ଦ୍ୱାଦଶୀରେ ମଧ୍ୟ କେବେ ତୁଳସୀ ତୋଳିବେ ନାହିଁ। କର୍କଟ ରାଶି ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଆଜି କିଛି କୌଣସି ଏକ୍ସଟ୍ରା କିଛି କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ସିକ୍ରେଟଲି କାମ କରିନେବେ ଆଜି। କିନ୍ତୁ ଯେତେବେଳେ ବାଥରୁମ୍ରେ ଥିବେ ବହୁତ ଭଲ କଥା ମାଇଣ୍ଡକୁ ଆସିବ, ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଆଜି କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଗୋଟେ ଦୀପ ଜଳୁଛି, ଆପଣ ସେଇ ଦୀପରୁ ନିଆଁ ନେଇକି ଆଉ ଗୋଟେ ଦୀପକୁ ଜଳା ଲଗାନ୍ତୁ ନାହିଁ। ଯଦି ଗୋଟେ ବଡ଼ ମାନସିକରେ ଦୀପ ଜଳୁଛନ୍ତି, ନିଜ ଦିଆସିଲିର କାଠିରେ ଦୀପ ଜଳାନ୍ତୁ। ସିଂହ ରାଶି ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମନର କଥା କିଛି ପୂରଣ ହବ, ଭଲ ଖାଦ୍ୟ ମିଳିବ, ଆଜି ଗେଟ୍ ଅପ୍ ବଢ଼ିଆ ରହିବ, ଫ୍ରେଣ୍ଡ ମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଆଜି ପାଖ ଯାତ୍ରା ବି ଯଦି କରୁଛନ୍ତି ଯାତ୍ରା ଭଲ ରହିବ, ଆଜି କିଛି ଡିସ୍କସନ୍ ମିଟିଂ ଇଏ ବି ଭଲ ରହିବ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଅସୁସ୍ଥ ଗଛ ମୂଳକୁ ପରିକ୍ରମା କରିବେ, ରବିବାର କେବେ କରିବେ ନାହିଁ କି ଛୁଇଁବେ ନାହିଁ ଗଛକୁ, ଅସୁସ୍ଥ ଗଛକୁ ପୂଜା କରିବେ, ଓଂ ସଂ ଶନିଶ୍ୱରାୟ ନମଃ ଜପ କରିକି ଗଙ୍ଗା ଜଳ ଢାଳିବେ। କନ୍ୟା ରାଶି ଆଜି ବହୁତ ବିଜି ସେଠୁ ରବିବାର କିଛି ରେଷ୍ଟ ନାହିଁ, କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ, ନଚେତ ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଆଜି ୱାର୍କ ପ୍ରେସର ରହିବ। ଆପଣ ଭୋଗକୁ ଡେଇଁକି କେବେ ଯିବେନି, ଫୁଲ ଭୋଗ ଡେଇଁକି ଯିବେ ନାହିଁ। ତୁଳା ରାଶି ରୋମାଣ୍ଟିକ ରହିବେ, ଖୁସି ରହିବେ, ଫ୍ରେଣ୍ଡ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପୂଜାର ଜିନିଷ ସବୁ ଯାହା ସବୁବେଳେ ଡାହାଣ ହାତରେ ଦେବାକୁ ଚେଷ୍ଟା କରିବେ। ବିଛା ରାଶି ଛୋଟ ଛୋଟ କାମକୁ ଆଜି ସଜାଡ଼ିବେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ଦେଖିକି କରିବା ପାଇଁକି ଅଛି, ଭଲ ଭାବରେ ଭାବି ଚିନ୍ତିକି କରିବେ, ଆଜି କିଛି ଅଲଗାକୁ ସେବା ଦେବେ, ଆଜି ଆନିମାଲ୍ ପ୍ରତି ସତର୍କ ରହିବେ। ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ସେଇ ଭଗବାନଙ୍କର ମନ୍ତ୍ର ଜପିବେ, ତାଙ୍କ ସ୍ୱରୂପ ଚିନ୍ତା କରିବେ, ସେଇ ଭଗବାନଙ୍କ ବିଷୟରେ ଫାଷ୍ଟ ଉଠିଲା କ୍ଷଣି ତାଙ୍କ ବିଷୟରେ ତାଙ୍କର ଦେଖିପାରିବେ, ଦର୍ଶନ କରିବେ, ନହେଲେ ଭାବିବେ, ସେ ଏନର୍ଜି ସହିତ କନେକ୍ଟ ହେବେ। ଧନୁରାଶି ଆପଣଙ୍କର ଆଜି କିଛି ଶିକ୍ଷା ଲାଭ ହେବ, ଆପଣ ଆଜି କିଛି ଆପଣଙ୍କ ପାର୍ଟନର୍ଙ୍କ ସହିତ ଭଲ ରହିବ, ଯାତ୍ରା ବି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଇପାରେ, ଆଜି ବହୁତ ଭଲ ଖାଇବାକୁ ମିଳିବ, ନିଜ ଅନୁସାରେ ଆପଣଙ୍କ ଲାଇଫ୍ ଲିଡ୍ ହେବ, ନିଜ ଲୋକ ସହିତ କନେକ୍ଟ ହେବେ। ଯେତେବେଳେ ଚଢ଼ଉଛନ୍ତି ପଞ୍ଚଶସ୍ୟ କିମ୍ବା ଅକ୍ଷତ ମାନେ ଚାଉଳ, ତାକୁ ଧୋଇକି ଭଗବାନଙ୍କୁ ଅର୍ପଣ କରିବେ। ମକର ରାଶି ଆଜି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ଖୁସି ରହିବେ, ଚାହିଁବେ କିନ୍ତୁ ଖୁସି ସହଜରେ ମିଳିବ ନାହିଁ, ଆଜି ଆଉ କିଛି ଡ୍ୟାମେଜ୍ ହେଇପାରେ, ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରୁହନ୍ତୁ, କୌଣସି ମ୍ୟାଟର୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ଦେଖିକି ନେବେ, ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ଚାହାଙ୍କୁ ବି ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ଫାଷ୍ଟ ପୂଜା କରିବେ। କୁମ୍ଭ ରାଶି ଆପଣଙ୍କର ଆଜି କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ, ପବିତ୍ର ଜାଗାକୁ ଯିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପାଞ୍ଚ ରାତି ପର୍ଯ୍ୟନ୍ତ ପଦ୍ମଫୁଲ ବାସି ହୁଏ ନା, ଆପଣ ପଦ୍ମଫୁଲ ରଖିପାରିବେ। ମୀନ ରାଶି ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି କରିବା ପାଇଁକି କରିପାରିବେ, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଖାଇବା ପିଇବା ଘର ଲୋକ ନିଜ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆପଣ ଆଜି ନିଜ ଅନୁସାରେ କରିବେ, ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ, ମାଆଙ୍କ ସହିତ କଥାକୁ ନେଇକି ଆଜି କିଛି ଚିନ୍ତିତ ରହିବେ, ଆଜି ଅଧିକ ସମୟ ରୋଷେଇ ଘରେ ବି ରହିବେ। ପୁରୁଷମାନେ ଆପଣ ଗାଡ଼ିର ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି କିଛି ସଜାଡ଼ିବେ। ଦଶ ରାତି ପର୍ଯ୍ୟନ୍ତ ତୁଳସୀ ବାସି ବି ହୁଏ ନା, ଆଉ ଯଦି କୌଣସି ଜିନିଷକୁ ରଖିବାକୁ ଚାହୁଁଛନ୍ତି ଫ୍ରେଶ୍ ରହିବ କିମ୍ବା ବାହାରେ ରଖୁଛନ୍ତି, ତା ଦେହରେ ଟିକେ ତୁଳସୀ ପକାଇକି ରଖିଦେବେ।
ତୁଳସୀ ପକାହେଇଥିବା ଦ୍ରବ୍ୟ ଗଣେଶଙ୍କୁ ପୂଜା କରିବେ ନାହିଁ। ଦୁର୍ଗା ମାଆଙ୍କୁ ତୁଳସୀ ଚଢ଼ା ଯାଇନଥାଏ, ଗଣେଶ ଦୁର୍ଗା ମାଆଙ୍କୁ ବିଷ୍ଣୁ ଭଗବାନଙ୍କୁ ଆପଣ ତୁଳସୀ ଅର୍ପଣ କରିପାରିବେ। ଆଉ ଘରର କୌଣସି ଗୋଟିଏ ଦେବତାଙ୍କୁ ମେନ୍ ଇଷ୍ଟ କରିକି ରଖିବେ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗୁଡ଼ ଖାଆନ୍ତୁ, ଗୁଡ଼ ଦାନ କରନ୍ତୁ, କିଛି ଗୁଡ଼ ଗାଇକି ଦିଅନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।